Jungle. ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ନଜର ପକାଇବା ଆଜିର ପାଣିପାଗ ବିଭାଗ ବିଷୟରେ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ତୀବ୍ର ଗ୍ରୀଷ୍ମ ପ୍ରବାହ ଏବଂ ପ୍ରଚଣ୍ଡ ଗୁଳୁଗୁଳି ଯୋଗୁଁ ରାଜ୍ୟରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଏହି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମେ 28 ତାରିଖ ପର୍ଯ୍ୟନ୍ତ ଜାରି ରହିବ, ଯେଉଁଥିପାଇଁ ଅନେକ ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପଶ୍ଚିମାଞ୍ଚଳ ଜିଲ୍ଲାଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି, ଯେଉଁଠାରେ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 45.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସମ୍ବଲପୁର, ଟିଟିଲାଗଡ଼ ଏବଂ ବୌଦ୍ଧ ଭଳି ଅଞ୍ଚଳରେ ତାପମାତ୍ରା କ୍ରମାଗତ ଭାବେ 45 ଡିଗ୍ରୀ ସେଲସିୟସ ପାଖାପାଖି ରହୁଛି। ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ରାଜଧାନୀ ଭୁବନେଶ୍ୱରରେ ଅତ୍ୟଧିକ ଆର୍ଦ୍ରତା ଯୋଗୁଁ ପରିସ୍ଥିତି ଆହୁରି ଜଟିଳ ହୋଇପଡ଼ିଛି। ସକାଳ ସମୟରେ ଆର୍ଦ୍ରତାର ପରିମାଣ ପ୍ରାୟ 88% ରହୁଥିବାରୁ ଅନୁଭୂତ ତାପମାତ୍ରା 42 ଡିଗ୍ରୀ ସେଲସିୟସ ପହଞ୍ଚୁଛି, ଯାହା ଅପରାହ୍ନରେ ଅସହ୍ୟ ଗୁଳୁଗୁଳି ସୃଷ୍ଟି କରୁଛି। ରାତିରେ ମଧ୍ୟ ସର୍ବନିମ୍ନ ତାପମାତ୍ରା 30 ଡିଗ୍ରୀ ସେଲସିୟସ ପାଖାପାଖି ରହୁଥିବାରୁ ଉଷ୍ମ ରାତ୍ରି ସ୍ଥିତି ଦେଖାଦେଇଛି। ଲଗାତାର ସୂର୍ଯ୍ୟତାପ ସଙ୍କଟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗ୍ରୀଷ୍ମ ପ୍ରବାହ ଜନିତ ତିନି ଜଣଙ୍କ ମୃତ୍ୟୁକୁ ସ୍ପଷ୍ଟ କରିବା ସହ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜନସାଧାରଣଙ୍କ ପାଇଁ ଜାରି କରାଯାଇଥିବା ସତର୍କ ସୂଚନାରେ ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ, ପ୍ରଚୁର ପାଣି ପିଇବାକୁ ଏବଂ ନିତାନ୍ତ ଆବଶ୍ୟକ ହେଲେ ଘରୁ ବାହାରିବା ସମୟରେ ହାଲୁକା ସୂତା ବସ୍ତ୍ର ପରିଧାନ କରିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତା ସପ୍ତାହ ପରେ ଏହି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ପାଣିପାଗ କାର୍ଯ୍ୟାଳୟ ଅନୁଯାୟୀ ଆସନ୍ତା କିଛି ଦିନ ପାଇଁ ଦିନର ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। ତେବେ ମେ 29 ତାରିଖରୁ ଓଡ଼ିଶାର ଆଭ୍ୟନ୍ତରୀଣ ଏବଂ ପଶ୍ଚିମାଞ୍ଚଳରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରବେଶ ସହିତ ପ୍ରକୃତ ତଥା ସ୍ଥାୟୀ ଆଶ୍ୱସ୍ତି ମିଳିବ। ବର୍ତ୍ତମାନର ପାଣିପାଗ ସୂଚକାଙ୍କ ଅନୁଯାୟୀ ମୌସୁମୀ ବଙ୍ଗୋପସାଗର ଦେଇ ଅନୁକୂଳ ଭାବେ ଆଗକୁ ବଢ଼ୁଛି। ଦୀର୍ଘମିଆଦୀ ପୂର୍ବାନୁମାନ ଅନୁଯାୟୀ ଜୁନ୍ ମାସର ପ୍ରଥମ ସପ୍ତାହରେ ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହେବା ସହ ଉପକୂଳ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ସର୍ବାଧିକ ତାପମାତ୍ରା ହ୍ରାସ ପାଇ 30ରୁ 38 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ ବୋଲି ଆଶା କରାଯାଉଛି।